ଆଜି ଦିନଟା ଏମିତି ଯିବ ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ କରୁଛି ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ମୋର ନିତ୍ୟକର୍ମ ସାରି ରେଡ଼ି ହେଇ ବାହାରି ପଡ଼ିଲି ମୁଁ ଡ୍ୟୁଟିକି। ଡ୍ୟୁଟି ଯିବା ସମୟରେ ଏତେ ଜୋରସେ ବର୍ଷା ହେଉଥିଲା ଯେ ଆମକୁ ଭିଜି ଯିବାକୁ ପଡ଼ିଲା। ସେପଟେ ସେ ଅପେକ୍ଷା କରିଥିଲେ ମୋତେ। ଯେହେତୁ ବର୍ଷା ହେଉଥିଲା ସିଟ୍ରେ ପୁରା ପାଣି ପୋଛିଦେଲି। ବସି ଚାଲିଲୁ 2 ଜଣ ଡ୍ୟୁଟି। ବାଟରେ ଗଲାବେଳେ ବର୍ଷା ହେବା ଦ୍ୱାରା ଏତେ ଜୋରସେ ପବନ ବି ହେଉଥିଲା, ତ ଗାଡ଼ି ଚଲାଇବାକୁ ଅସୁବିଧା ହେବାରୁ ଛତାଟିକୁ ବାହାର କରିଦେଲି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଉଛି, ଆମେ ଛତା ନେଇକି ବି ବହୁତ ଭିଜିଗଲୁ। ଦେଖନ୍ତୁ ପୁରା ଭିଜିଗଲୁଣି, ପୁରା ଓଦା, ମାନେ ଆଉ ପେସେନ୍ସ ନାହିଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆମ କମ୍ପାନୀରେ ପହଞ୍ଚିଗଲୁ। ତ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।